ଥିବାବେଳେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଦୁଇ ଦିନ ଧରି ରାଜ୍ୟରେ ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା ଚବିଶ ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଞ୍ଚ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବାର ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେଓଗଡ଼, ସୋନପୁର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ସମ୍ଭାବ୍ୟ ଲଘୁଚାପ ଯୋଗୁଁ ସକ୍ରିୟ ରହିଛି, ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, ବିଶେଷ କରି କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କେତେଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ସାରା ରାଜ୍ୟରେ ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଛି। ବିଶେଷ କରି ଆଜିଠାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି, ଆଜିଠାରୁ ଲଗାତାର ଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଯେଉଁ ପାଞ୍ଚଟି ଜିଲ୍ଲା କହିଲେ, ଆଭ୍ୟନ୍ତରୀଣ ଜିଲ୍ଲା କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରେ ଯେଉଁ ଆଭ୍ୟନ୍ତରୀଣ ଅନୁଗୁଳ, ତା ସହିତ ଯଦି ଆମେ କଥା କହିବା ତାହେଲେ ସେଇ ପେରିଫେରି ଯେଉଁ ରହିଛି ଜିଲ୍ଲାଗୁଡ଼ିକ, ସେହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ତା ସହିତ ଯାଜପୁର ଏବଂ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ ଏବଂ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ପାଞ୍ଚଟି ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ତେବେ ଯଦି ଆମେ କହିବା ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତା'ର ପ୍ରଭାବ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ଅନବରତ ଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ, କିନ୍ତୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ମୋଟାମୋଟି ଭାବରେ କହିପାରିବା ଯେଭଳି ଭାବରେ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ ପାଖାପାଖି 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ ଅଛନ୍ତି, ତେବେ ସେପ୍ଟେମ୍ବର ମାସରେ ଏହାର ପ୍ରଭାବ କିଭଳି ଭାବରେ ରହିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେଣୁ ସେପ୍ଟେମ୍ବର ମାସର କିଛି ଦିନ ଧରି ବର୍ଷା ଜାରି ରହିବ ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହୋଇଛି, ଏଥରର ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ। ଦୁଷ୍ମନ୍ତ, ଏଥରର ବଜ୍ରପାତ ଯେଉଁଭଳି ଭାବରେ ଘାତକ ସାବ୍ୟସ୍ତ ହୋଇଛି ଆମେ କହିପାରିବା, କାହିଁକିନା 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏ ନେଇ କ'ଣ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯେହେତୁ ଏଇ ବର୍ଷା ବିଶେଷ କରି ଯେଉଁ ଅପରାହ୍ନ ପରେ ଯେଉଁ ବର୍ଷା ହେଉଛି ତା'ର ମାତ୍ରା ଅଧିକ ରହୁଛି ଏବଂ ଘଡ଼ଘଡ଼ି ସହ ବିଜୁଳି ଯେଉଁ ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେଉଛି ଏବଂ ଶୁଖିଲା ଘଡ଼ଘଡ଼ି ଚଡ଼କ ମାରୁଛି, ତେଣୁ ତାକୁ ନେଇ ଯେଉଁ 24 ଘଣ୍ଟାର 12 ଜଣଙ୍କର ମୃତ୍ୟୁ ହେବା ନେଇ ଖବର ସାମ୍ନାକୁ ଆସିଛି, ସେଥିପାଇଁ କୌଣସି ଜାଗାରେ ଯେତେବେଳେ ବର୍ଷା ହେଉଛି ବା ଘଡ଼ଘଡ଼ି ହେଉଛି ବାହାରକୁ ନ ବାହାରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବିଶେଷ କରି ଘଡ଼ଘଡ଼ି ଏବଂ ଯେତେବେଳେ ମାରୁଛି ଆପଣ କୌଣସି ଗଛ ତଳେ କିମ୍ବା ଯେଉଁ ଜାଗାରେ ଚଡ଼କ ବା ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି ସେହି ଜାଗାରେ ନ ରହିବା ପାଇଁ ସତର୍କ ସୂଚନା କରାଯାଇଛି। ବିଶେଷ କରି ଯଦି ଆମେ କହିବା ଯେତେବେଳେ ବର୍ଷା ହେଉଛି, ବର୍ଷାର ପ୍ରକୋପ ବଢ଼ୁଛି, ଘଡ଼ଘଡ଼ି ହେଉଛି, ସେହି ସମୟରେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାହାରକୁ କୌଣସି ସମୟରେ ଯାଆନ୍ତୁ ନାହିଁ। ବିଶେଷ କରି ଯେହେତୁ ଚାଷୀ କୂଳ ଅନେକ ସମୟରେ ଦେଖିବା ପାଇଁ ମିଳେ, ବିଲରେ କାମ କରିବାର ନଜିର ରହିଥାଏ, ବର୍ଷା ହେବା ସତ୍ତ୍ୱେ ମଧ୍ୟ ଛତା ଧରି କାମ କରିବାର ନଜିର ରହିଛି, ତେଣୁ ଏଭଳି ସମୟରେ ଘଡ଼ଘଡ଼ି ବିଜୁଳିରେ ମୃତ୍ୟୁ ହେବାର ଖବର ସାମ୍ନାକୁ ଆସୁଛି। ତେଣୁ ଏଭଳି ସମୟରେ ଯେତେବେଳେ ବର୍ଷା ହେଉଛି, ଯେଉଁ ସତର୍କ ସୂଚନା ଜାରି କରାଯାଇଛି SRC ପକ୍ଷରୁ, ତା ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଯେତେବେଳେ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ସେତେବେଳେ କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ ବୋଲି ସତର୍କ ସୂଚନା ଜାରି କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ରାଜ୍ୟ ସରକାରଙ୍କ SRC ପକ୍ଷରୁ ମଧ୍ୟ ଏହି ସତର୍କ ସୂଚନା ଜାରି କରାଯାଇଛି। ଗାୟତ୍ରୀ, ବିଲକୁଲ, ଗତ 24 ଘଣ୍ଟାରେ ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବଜ୍ରପାତ ହୋଇଛି ଏବଂ 12 ଜଣଙ୍କ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ତେଣୁ ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।